ଆପଣ ପଦ୍ମଶ୍ରୀ ପାଇଲେ? ପଦ୍ମଶ୍ରୀ ପାଇ ଦିଲ୍ଲୀ ଯାଇଥିଲି। କେମିତି ଲାଗିଲା, କେତେ ଖୁସି? ହେଟିଟା ଭାରି ଖୁସି ଲାଗିଲା, ଭାରି ବଢ଼ିଆ ଲାଗିଲା। ରାଷ୍ଟ୍ରପତି କି କଟିକି ମୁଁ ସେଇଠିକି ଯାଇଥିଲି। ଆଜ୍ଞା, ରାଷ୍ଟ୍ରପତି କିଛି ତ କହିଲେ ନାହିଁ, ଖାଲି ମୋତେ ଜଣେ ଧରିକି ନେଲା ହେଠିକି, ଛିଡ଼ା କରେଇଲା। କରେଇଲାଠୁ ସେ ମୋତେ ପଦ୍ମଶ୍ରୀ ଗୋଟିଏ ଏଇଠି ଦେଲେ, ଆଉ ଗୋଟିଏ ହାତରେ ଧରେଇବାକୁ ଦେଲେ। ଯେମିତି ମୁଁ କହିଲି, ଆଜ୍ଞା ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲି ମୁଁ ଆସିଛି ଏତେ ବାଟରୁ। କହିଲେ କେଉଁଠୁ? ମୁଁ କହିଲି ଓଡ଼ିଶା। ଆଜ୍ଞା, ଓଡ଼ିଶା କହିଲି। ଯେମିତି କହିଲା, ତୁମେ ଓଡ଼ିଶାରୁ ଆଇଛ? ମୁଁ କହିଲି ହଁ। ଆଉ ମୁଁ ତାଙ୍କୁ ଆଶୀର୍ବାଦ କଲି। ଆଶୀର୍ବାଦ କରିସାରିଲା ପରେ ମୋତେ ଗୋଟେ ଦେଲେ ଧରିବା ପାଇଁ, କହିଲେ ସେଇଆଡ଼େ ଟିକେ ଅନା। ମୁଁ ସିଆଡ଼େ ଅନେଇଲି, ଆଉ ଜଣେ ଆସିଲା ତ ଧରିକି ଆଣିକି ଯେଉଁଠି ବସେଇଥିଲା ସେଇଠି ବସେଇଦେଲା। କାହା କାହାକୁ ଦେଖିଲେ ସେଠି ଆପଣ? ଏଇ ଖାଇବା ପାଇଁ ଯେତେବେଳେ ଗଲୁ, ଆଜ୍ଞା, ସେତେବେଳେ ସବୁ ମନ୍ତ୍ରୀମାନେ ଆସିକି ଜୁହାର ହେଲେ। ଜୁହାର ହେଲେ ଯେମିତି ମୁଁ ତାଙ୍କୁ ଆଶୀର୍ବାଦ କଲାବେଳକୁ ଜଣେ ମୋ ହାତକୁ ଧରିଲା। ଧରିକି କହିଲା, ତୁମେ ଏତେ ବର୍ଷର ବୟସ, ତୁମେ ଆମକୁ ମୋ ହାତକୁ ଯୋଡ଼ିକି ଧରି ପକେଇଲା। ସେଇଆକୁ ମୁଁ ଭାବୁଛି ମୋଦି ହେଇଥିଲା।